ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ଅଖିଳ କୋଟି ବ୍ରହ୍ମାଣ୍ଡର ଜଗତର ନାଥ ଜଗନ୍ନାଥ ତଦୀୟ ପରମାହ୍ଲାଦିନୀ ମା ମହାଲକ୍ଷ୍ମୀ ପାଟ ମହାଦେବୀଙ୍କର ଚରଣରେ ଏ ଅଧମର ଷଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆଜି ହେଉଛି ପବିତ୍ର ସୁଦଶା ବ୍ରତ ଦିନ। ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଥାଏ। ବିବାହିତା ନାରୀ ମହିଳାମାନେ ପାଳନ କରିଥାନ୍ତି କ'ଣ ନା ସୁଦଶା ବ୍ରତ। କାହିଁକି ପାଳନ କରିବା ଏ ସୁଦଶା ବ୍ରତ? କେଉଁମାନେ ପାଳନ କରିବେ ନା ବିବାହିତ ନାରୀମାନେ, ଯେଉଁ ନାରୀମାନେ ବିବାହ କରି, ଯେହେତୁ ଦୁହିତା ଦୁଇ କୂଳକୁ ହିତା, ଅର୍ଥାତ୍ ଦୁହିତା ଯେତେବେଳେ ବିବାହ କରିଥାଏ ତାର ଗୋତ୍ର ପରିବାର ପରିବର୍ତ୍ତନ ହୋଇଥାଏ। ସେ ଅନ୍ୟ ପରିବାର, ଅର୍ଥାତ୍ ଯାହାକୁ ସେ ଅନ୍ୟ ପରିବାରକୁ ନିଜ ପରିବାର ବୋଲି ଦେଖି ହିତ ସାଧନ କରିଥାଏ, ସେ ପରିବାରରେ ତାର ଗୋଟେ ଔଜ୍ଜଲ୍ୟତା ସୃଷ୍ଟି କରିଥାଏ। ସେଇ ପରିବାରର ହିତ ସାଧନ କରିବା ନିମନ୍ତେ ନାରୀଟିଏ ଏହି ବ୍ରତ ପାଳନ କରିଥାଏ। ଏବଂ ଯେଉଁ ସୁଦଶା ବ୍ରତ, ଅର୍ଥାତ୍ ସୁ ଉତ୍ତମ ଦଶା ସେଇ ପରିବାରରେ ଆଣିବା ପାଇଁ ନାରୀଟିଏ ଏହି ବ୍ରତ କରିଥାଏ। କ'ଣ ଏ ବ୍ରତ ନା 10ଟି ଗଣ୍ଠି ପଡ଼ିଥାଏ ଏକ 10 ହାତ ଦଉଡ଼ିରେ। ଆମେ ଯଦି ସୁଦଶା ବ୍ରତ ବ୍ରତ ବୋଲି ଆମେ ଯଦି ତାକୁ ଦେଖିବା, ସାଧାରଣତଃ ଭାବିବା କ'ଣ ନା ସାଧାରଣ ଗୋଟିଏ ଦଉଡ଼ିଟିଏ। ନାହିଁ ଆଜ୍ଞା, ବ୍ରତ ହେଉଛି କ'ଣ? ଶାସ୍ତ୍ରୀୟ ପ୍ରମାଣକୁ ଯଦି ଆମେ ଶାସ୍ତ୍ରୀୟକୁ ଦେଖିବା, ବ୍ରତ ହେଉଛି କ'ଣ ନା ସଂକଳ୍ପ। ଆମେ ଯେମିତି ସଂକଳ୍ପ କରିଥାଉ, ହାତ ସହିତ ହାତ ଛନ୍ଦି ସଂକଳ୍ପ କରିଥାଉ, ଠିକ୍ ସେହିପରି ମହାଲକ୍ଷ୍ମୀଙ୍କ ସହିତ ନାରୀର ସମ୍ପର୍କ ଇଏ ହେଉଛି ସଂକଳ୍ପ। ପୂର୍ବ କାଳରେ ଆପଣମାନେ ଜାଣିଥିବେ, ଯେଉଁ ମା ମାନେ ଥାଆନ୍ତି କ'ଣ କରନ୍ତି? ଯଦି ବାଦ ବିବାଦ ପଡ଼ିଥିବ, ସେ ସମୟରେ ନାରୀମାନେ କ'ଣ କରିବେ ନା କାନିରେ ଆଜ୍ଞା ଗଣ୍ଠି ପକେଇଦେବେ। ପଡ଼ିଲା ଗଣ୍ଠି, ପୃଥିବୀ ପ୍ରଳୟ ହେଇଗଲେ ମଧ୍ୟ ସେ ଗଣ୍ଠି ଫିଟିବନି। କିନ୍ତୁ ଆଜିକାଲି ମା ମାନଙ୍କର ଶାଢ଼ୀ ତ ନାହିଁ, କାନି ନାହିଁ, ଗଣ୍ଠି ପଡ଼ିବ କୁଆଡ଼ୁ? ହଁ ଆଜ୍ଞା, ତ ସେଇ ଗଣ୍ଠିକୁ ପକେଇଥାନ୍ତି କେଉଁଠି ନା ସୁଦଶା ବ୍ରତରେ। ସେଇ ବ୍ରତ ପାଳନ କରିଥାନ୍ତି ମା ମାନେ। ଯେତେବେଳେ ସୁଦଶା ବ୍ରତ ଦିନ ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି, ଇଏ ମହାଲକ୍ଷ୍ମୀଙ୍କର ଆରାଧନା ସମସ୍ତେ କରିପାରିବେ। ଯେହେତୁ ମା ମାନଙ୍କର ପ୍ରଥମ ମହାଲକ୍ଷ୍ମୀଙ୍କର ଆରାଧନା, ସେଥିପାଇଁ ସୁଦଶା ବ୍ରତ କରିଥାନ୍ତି। ଏକ ବ୍ରତ ଆଣି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ସାରିବା ପରେ 10ଟି ମାଙ୍କର ନାମକୁ ସ୍ମରଣ କରି ଗଣ୍ଠି ପକେଇଥାନ୍ତି। କ'ଣ ସେ ନାମ ନା ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ ତ କମଳା, ଷଷ୍ଠ ଗଣ୍ଠିର ନାମ ପଡ଼ିଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁ ଦୁଲାଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ମହାଲକ୍ଷ୍ମୀଙ୍କର ଇଏ ହେଉଛି ନାମ। ନାରୀମାନେ ଏହି ନାମକୁ ସ୍ମରଣ କରି ସେ ଯେଉଁ ରହିଥାଏ 10 ହାତର ବ୍ରତକୁ ରେ ଗଣ୍ଠି ପକେଇଥାନ୍ତି, ଅର୍ଥାତ୍ ମହାଲକ୍ଷ୍ମୀଙ୍କ ସହିତ ସଂକଳ୍ପ କରିଥାନ୍ତି, ମାଲୋ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥା। ଯଦି ମହାଲକ୍ଷ୍ମୀ କୃପା କରିଦିଅନ୍ତି ନା, ଆପଣଙ୍କ ପରିବାରରେ ଶ୍ରୀ ଯଶ କୀର୍ତ୍ତି ସବୁ କିଛି ଭରି ଯାଇଥାଏ। ସେ ପରିବାର ହେଲା ଯାଏଁ ସେ ପାଳନ କରିବେ ନା? ନାହିଁ ଆଜ୍ଞା। ବିବାହିତ ନାରୀମାନେ ଯଦି ଏବେ ବିବାହ କରିଛନ୍ତି, ତ ଏବେ ଯଦି ପଡ଼ୁଛି ସୁଦଶା ବ୍ରତ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ଦିନ, ତାହେଲେ ସେମାନେ ପାଳନ କରିବେ। ସେମିତି କିଛି ନାହିଁ ଶାସ୍ତ୍ରୀୟ ମାନଙ୍କରେ। ତ ଏହି ବ୍ରତକୁ ନାରୀମାନେ ନିଜର ଦକ୍ଷିଣ ହସ୍ତରେ ପରିଧାନ କରିଥାନ୍ତି, ମାଙ୍କୁ ସ୍ମରଣ କରି ମାଙ୍କର ଆରାଧନା କରିଥାନ୍ତି। ମା ଯେତେବେଳେ ନାରୀମାନେ ଏହି ବ୍ରତ ପିନ୍ଧିଛନ୍ତି, ହଠାତ୍ କୌଣସି କାରଣବଶତଃ ବ୍ରତଟି ହଜିଯାଇଛି, କୁଆଡ଼େ ପଡ଼ିଯାଇଛି, ତ ଅନ୍ୟ ଏକ ବ୍ରତ ସେଇ ଦକ୍ଷିଣ ହସ୍ତରେ ପରିଧାନ ନ କରିବା ପର୍ଯ୍ୟନ୍ତ ଅନ୍ନ ଗ୍ରହଣ କରିବେ ନାହିଁ। ଏହା ଆଜ୍ଞା ନିଷେଧ ସର୍ବ